বর্তমান ଆସିଗଲା ସୁଭଦ୍ରା ଯୋଜନା ପରବର୍ତ୍ତୀ କିସ୍ତି ଟଙ୍କାକୁ ନେଇକରି କେନ୍ମାନେ ପାଇପାରିବେ ସୁଭଦ୍ରା ଟଙ୍କା କେନ୍ମାନେ ନେଇ ପାଇପାରନ୍ ଆଜ୍ଞା ଏପ୍ରିଲ ମାସର 22 ତାରିଖରେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାବାର୍ ଲାଗି ଚାହିଁବି ଯେ ଆପଣ ଯଦି ଭିଡ଼ିଓଟା ଦେଖୁଛନ୍ ଶେଷ ଯାଏ ଚେଷ୍ଟା କରୁନ୍ ସମ୍ପୂର୍ଣ୍ଣ ଭାବେ ଜାଣିବାର୍ ଲାଗି ପାଇପାରିବେ ଆଜ୍ଞା। ଆପଣ ସୁଭଦ୍ରା ଟଙ୍କା ପାଇଥିଲେ ବି ଭିଡ଼ିଓ ଦେଖୁନ୍ ଆଉ ସୁଭଦ୍ରା ଟଙ୍କା ନେଇ ପାଇଥିଲେ ବି ଭିଡ଼ିଓଟା ଦେଖିନିଅନ୍ ଆଜ୍ଞା। ଆପଣଙ୍କ ଲାଗି ନେଇକରି ଆସିଛେ ନୂଆ ଅପଡେଟ୍ ଆଉ ଅପଡେଟ୍ ଆସିଲା ପରେ ଏ ଭିଡ଼ିଓ ମୁଇଁ ବନାସି ବିନା ଅପଡେଟ୍ ଭିଡ଼ିଓଟା ମୁଇଁ ନାଇଁ ବନାଏ। দেখুন আপনার সামনে মেনশনটা করা যাচ্ছে সুভদ্রাকে নেই বড় অপডেট পরবর্তী কিস্তি এমানকু মিলিবনি টঙ্কা সুভদ্রা যোজনা নেই আসিছি বড় অপডেট উপমুখ্যমন্ত্রী প্রভাতী পরিডা বড় সূচনা ଦେଇଛନ୍ତି পরবর্তী কিস্তি টঙ্কা পাই হিতাধিকারী মানে অপেক্ষা করুଥିବା বেলে আসিছি জরুরি সূচনা এভরি এক ঘোষণা পরে অনেক হিতাধিকারী আশ্রিত মিলিବାକୁ যাଉଛି তেবে সরকার এই টঙ্কা কেবে প্রদান করিবে টঙ্কা কাହା আকাউন্টକୁ ଯିବ দ্বিতীয় কিস্তি সুভদ্রা যোজনার টঙ্কা প্রদান পরে একাথরে অগস্টরে রাখি পূর্ণিমা বেলକୁ টঙ্কা মিলিব বলি অনেক সূচনা ଦେଇଛନ୍ତି উপমুখ্যমন্ত্রী প্রভাতী পরিডা। ଏହାରି ଭିତରେ ତୃତୀୟ ପର୍ଯ୍ୟାୟ ଟଙ୍କା ବାବଦରେ ବଡ଼ ଅପଡେଟ୍ ଆସିଛି ପ୍ରଭାତୀଙ୍କ ସୂଚନା ସାରେ ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ତୃତୀୟ କିସ୍ତି ମିଳିବ ଆସନ୍ତା 22 ଏବଂ 23 ତାରିଖରେ ଅଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ଅର୍ଥାତ୍ ଯେଉଁମାନଙ୍କୁ ବର୍ତ୍ତମାନ ଯାଏ ସୁଭଦ୍ରା ଟଙ୍କା ମିଳିନାହିଁ ସେମାନଙ୍କୁ ଏକାସହ ଦୁଇଟି କିସ୍ତି ଅର୍ଥାତ୍ 10,000 ଟଙ୍କା ମିଳିବ ଆଉ ଯେଉଁମାନେ ଏହି ଯୋଜନାରେ ପଞ୍ଜୀକୃତ ହୋଇ ଯୋଗ୍ୟ ବିବେଚିତ ହେବେ ସେମାନଙ୍କୁ ଖୁବ୍ ଶୀଘ୍ର ଏହି ଟଙ୍କା ପ୍ରଦାନ କରାଯିବା ଟଙ୍କା ସିଧା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପହଞ୍ଚିଯିବ। ସୁଭଦ୍ରା ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଆଲୋଚନା କରିଛନ୍ତି କହିଛନ୍ତି ମାର୍ଚ୍ଚ 31 ତାରିଖ ଆବେଦନ ଶେଷ ତାରିଖ ବୋଲି କୁହାଯାଇଥିଲା। রবিবার সুদ্ধা যাহা রিপোর্ট আসিছি 1,70,000 হিতাধিকাରୀଙ୍କ ନୂଆ ଆବେଦନ ଆସିଛି ଜିରା ଓ ଆୟୁଷ ଆବେଦନର ସର୍ଭେ କରାଯିବ ଜିରାରୁ ରିପୋର୍ଟ ଦେବେ ଯେଉଁମାନେ ଆବେଦନ କରିଛନ୍ତି ସେମାନେ ସଠିକ୍ ହିତାଧିକାରୀଙ୍କୁ ନାହିଁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା କହିଛନ୍ତି ସୁଭଦ୍ରାକୁ ସହଯୋଗ ଉପଲବ୍ଧ କରିବା ପାଇଁ ସର୍ଭେ ହେବ। ତୃତୀୟ କିସ୍ତି ପରେ ଯେଉଁମାନେ 21 ବର୍ଷ ହୋଇଯାଇଥିବେ ସେମାନେ ବି କରିପାରିବେ ଆବେଦନ ଆଜ୍ଞା ତାଙ୍କ ପାଇଁ ପୁଣି ସୁଭଦ୍ରା ପୋର୍ଟାଲ ଖୋଲା ରହିବ। ବର୍ତ୍ତମାନ ଦେଖୁନ୍ ନୂଆ ଅପଡେଟ୍ ଯେନ୍ଟା ଆଇଥିଲା ଆପଣଙ୍କୁ ମୁଇଁ ଭିଡ଼ିଓ ମାଧ୍ୟମରେ ଜଣେଇଦେଲି ଆଜ୍ଞା। ବର୍ତ୍ତମାନ ଦେଖୁନ୍ ମିଳିବାର୍ ଲାଗି ଯାଉଛି ଏପ୍ରିଲ ମାସର 22 ତାରିଖ କିମ୍ବା 23 ତାରିଖରେ ଯେତେ ବି ମା ଭଉଣୀମାନେ ପ୍ରଥମ କିସ୍ତି ଟଙ୍କାଟା ପାଇ ସାରିଲେନ ସେମାନଙ୍କୁ ମିଳିବା 5,000 ଟଙ୍କା ଆଉ ଯେତେ ବି ପ୍ରଥମ କିସ୍ତି ଟଙ୍କାଟା ନେଇ ପାଇବାର ଆଜ୍ଞା ସେମାନଙ୍କୁ ମିଳିବା 10,000 ଟଙ୍କା। ଆପଣମାନେ ଯଦି ସୁଭଦ୍ରା ଟଙ୍କା ନେଇ ପାଇବାର ତାହେଲେ ଆପଣଙ୍କ ଦୁଇଟା ଜିନିଷ ଆପଣ ଟଙ୍କା ପାଇବା ଆଗରୁ କମ୍ପ୍ଲିଟ୍ କରି ରଖିଥାଉନ୍ ଆଜ୍ଞା ଆପଣଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଟଙ୍କାଟା ଠିକ୍ ଭାବରେ ଆସିପାରବା। ସୁଭଦ୍ରା ଯୋଜନାର KYC 2 ନମ୍ବର ହେଉଛି ଆପଣଙ୍କ ବ୍ୟାଙ୍କ ଖାତାର NPCI DBD ସୁଭଦ୍ରା ଟଙ୍କା ଆଉଛି DBD ମାଧ୍ୟମରେ DBDର ଅର୍ଥ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ସରକାର ଯେନ୍ଦିନ ଟଙ୍କାଟା ପଠାବେ ଆପଣଙ୍କ ବ୍ୟାଙ୍କ ଖାତାରେ ଡାଇରେକ୍ଟ କ୍ରେଡିଟ୍ ହେଇଯିବ ଆଜ୍ଞା 5,000 ଟଙ୍କା 10,000 ଟଙ୍କା। ଦର୍ଶକ ବନ୍ଧୁ ଦେଖୁନ୍ ବର୍ତ୍ତମାନ ସମସ୍ତଙ୍କର ସର୍ଭେଟା କରାଯିବ ଆଜ୍ଞା ଯେତେ ବି ହିତାଧିକାରୀ ମାନେ ଯୋଗ୍ୟ ବାହାରୁଛନ୍ ସେମାନଙ୍କୁ ମିଳିବା ସୁଭଦ୍ରା ଟଙ୍କା ଆଉ ଅଯୋଗ୍ୟ ମାନଙ୍କୁ ଟଙ୍କାଟା ନାଇଁ ମିଳେ ଆଜ୍ଞା। ଆପଣ ଜାଣିଛନ୍ ସୁଭଦ୍ରା ଟଙ୍କା କେନ୍ମାନେ ନାଇଁ ପାଇପାରନ୍ ଆଜ୍ଞା ଯେନ୍ମାନେ ସରକାରୀ ଚାକିରି କରୁଛନ୍ ଯେନ୍ମାନେ ପେନସନ୍ ଟଙ୍କା ପାଉଛନ୍ ଯେନ୍ମାନେ କି ଇନକମ୍ ଟ୍ୟାକ୍ସ ବାନ୍ଧୁଛନ୍ ଯେନ୍ମାନଙ୍କର ପାଖେ 4 ଚକିଆ ଗାଡ଼ି ଅଛି ସେମାନେ ସୁଭଦ୍ରା ଟଙ୍କା ପାଇବାର ତାଙ୍କର ହକଦାର ନାଇଁ ଆଜ୍ଞା ଆଉ ଯେନ୍ମାନଙ୍କର ପାଖେ କିଛି ନେଇନ ଗରିବ ଲୋକ ସେମାନେ ହିଁ ଟଙ୍କାଟା ପାଇବେ ସୁଭଦ୍ରା ଟଙ୍କା। ଦର୍ଶକ ବନ୍ଧୁ ଯଦି ଭିଡ଼ିଓଟା ଭଲ ଲାଗେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ଟି କରୁନ୍ ନୂଆ ନୂଆ ଭିଡ଼ିଓ ଅପଡେଟ୍ ମାନେ ପହରା ଦେବା ଲାଗି ପାଇପାରିବେ।